ଦେଖନ୍ତୁ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ କ୍ରମେ ଦଳ ମତ ବର୍ଣ୍ଣ ପାର୍ଟି ସବୁ ଛାଡ଼ି ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ଦିଲ୍ଲୀରେ ଯେଉଁ ଅମୃତ ବାଟିକା ନିର୍ମାଣ ହେବାର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତ୍ୟେକ ଗାଁରୁ ଶହୀଦ ପରିବାର ହେଉ, ସେ ପୋଲିସ ଭାଇ ହୁଅନ୍ତୁ, ସେ ଆର୍ମି ବାଲା ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ଠାକୁରଙ୍କ ଦେବାଦେବୀ ସ୍ଥାନ ହେଉ, ସବୁ ଜାଗାରୁ ପ୍ରତ୍ୟେକ ଗାଁ ଗହଳିରୁ ସବୁ ସାହି ବସ୍ତିରୁ ସବୁଠୁ ମାଟି ଯିବ। ମାଟି ଯାଇ ଏଠି ଆମର ବ୍ଲକ୍ ସ୍ତରକୁ ଯିବ, ପଞ୍ଚାୟତରୁ ବ୍ଲକ୍ ସ୍ତର, ବ୍ଲକ୍ରୁ ଯିବ ଜିଲ୍ଲାକୁ, ଜିଲ୍ଲାରୁ ଯିବ ରାଜ୍ୟ ଭୁବନେଶ୍ୱରକୁ ଯିବ, ଭୁବନେଶ୍ୱରରୁ ଦିଲ୍ଲୀ ଯିବ। ତେଣୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଡାକରାରେ ଆଜି ଆମେ ଶିମିଳପୁର ପଞ୍ଚାୟତରେ ଆଜି ଆମେ ଘର ଘର ବୁଲି ପ୍ରତି ଦେବାଦେବୀ ସ୍ଥାନରୁ ପ୍ରତ୍ୟେକ ଘରୁ ଆମେ ଆଜି ମାଟି ସଂଗ୍ରହ କରୁଛୁ। ଏ ହେଉଛି ଗୋଟେ ସବୁଠାରୁ ଭଲ କାର୍ଯ୍ୟକ୍ରମ, ଏଥିରେ ସମସ୍ତଙ୍କର ଯୋଡ଼ି ହେବାର ଆବଶ୍ୟକତା ଅଛି। ଏଥିରେ କୌଣସି ପାର୍ଟି ନାହିଁ, ଆଗ ମାଟି ତାପରେ କଥା ଯୋଗ୍ୟତା ଚିନ୍ତା କରାଯାଏ, କିନ୍ତୁ ଯେଉଁ ମାଟିର କଥା ଦେଶର କଥାକୁ ଚିନ୍ତା କରି ଏଥିରେ ସମସ୍ତଙ୍କର ଯୋଡ଼ି ହେବାର ଆବଶ୍ୟକ। ଦେଖନ୍ତୁ ଆଜି ସମସ୍ତେ ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆଜି ଯୁବକମାନେ ଦେଖନ୍ତୁ, ବୟସ୍କ ଗୁରୁଜନ ସମସ୍ତେ ମାଆମାନଙ୍କର ଉତ୍ସାହ ଦେଖନ୍ତୁ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଆଗକୁ ବ୍ୟାପକ ଭାବରେ ଚାଲିବ। ବ୍ୟାଙ୍କିଂ ନିର୍ବାଚନ ମଣ୍ଡଳୀ ଆପଣ ସବୁ ଜିଲ୍ଲା ରାଜ୍ୟ ସବୁ ପ୍ରତି ଦେଶର କୋଣ ଅନୁକୋଣ ଏ କାର୍ଯ୍ୟକ୍ରମ ଚାଲିଛି, ଖାଲି ବ୍ୟାଙ୍କିଂ ବିଲ୍ ନୁହେଁ, ଏ କାର୍ଯ୍ୟକ୍ରମ ସବୁ ଜାଗାରେ ଚାଲିଛି। ଆପଣମାନେ ଦେଖୁଥିବେ, ମୁଁ ତ କହିବା ଠିକ୍ ନୁହଁ, ମାଆମାନଙ୍କର ଯେଉଁ ଉତ୍ସାହ ଘରୁ ବାହାରିକି ଆସିକି ଯେଉଁଭଳି ଭାବରେ ଦୀପଦାନ କରିକି ଯେଉଁଭଳି ପୂଜା ଅର୍ଚ୍ଚନା କରିକି ଯେଉଁଭଳି ମାଟି ଦାନ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତ କଥା। ଆଗକୁ ମଧ୍ୟ ଏହାର ଇଏ ଦେଶ ଏକତ୍ରିତ ହେବାର, ଦେଶ ଏକାଠି ହେବାର ଇଏ ହେଉଛି ଗୋଟେ ପ୍ରମୁଖ ପ୍ରୟାସ। ନିଶ୍ଚିନ୍ତ ଭାବରେ ଯେଉଁମାନେ ଦେଶକୁ ଦେଶ ପ୍ରତି ବଳିଦାନ ଅଛି, ଯେଉଁମାନଙ୍କ ଦେଶ ପ୍ରତି ଉତ୍ସର୍ଗୀକୃତ ଦାନ ଅଛି, ସେମାନଙ୍କ ପ୍ରତି ଇଏ ହେଉଛି ଗୋଟେ ବଡ଼ ଦାନ ସ୍ୱରୂପ ହେବ। ନିଶ୍ଚିନ୍ତ ଭାବରେ ଦିଲ୍ଲୀରେ ଯେଉଁ ଅମୃତ ବାଟିକା ତିଆରି ହେବ, ଏଥିରେ ଏ ମାଟିରୁ ମଧ୍ୟ ଲାଗିବ।